ସାରା ଦେଶରେ ଲକଡାଉନ୍। ଲକଡାଉନ୍ ହେବା ଫଳରେ ଛୋଟ ଛୋଟ ବ୍ୟବସାୟୀ ଏଥିରେ ବହୁମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି। ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଲକଡାଉନ୍ ଚଡ଼କ ବିଶେଷ କରି ଯାନବାହନ ଉପରେ ପଡ଼ିଛି। ଯାନବାହନ ଚଳାଚଳ ବନ୍ଦ ହେବା ଫଳରେ ରାଜ୍ୟରେ ଲକ୍ଷାଧିକ ଅଟୋ ଚାଳକ ଓ ଅଟୋ ମାଲିକ ଜୀବିକା ହରାଇ ହତାଶ ହୋଇଛନ୍ତି। ସେହିଭଳି ନିଆଳି ଅଞ୍ଚଳରେ ପ୍ରାଚୀ ଅଟୋ ଆସୋସିଏସନର 102 ଜଣ ଅଟୋ ମାଲିକ ଓ ଚାଳକମାନେ ନିଜର ଜୀବିକା ହରାଇ ଦୁର୍ଦିନରେ କାଳ ଅତିବାହିତ କରୁଛନ୍ତି। ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଆଜି ପ୍ରାଚୀ ଅଟୋ ଆସୋସିଏସନ ପକ୍ଷରୁ ସଂଘର ସଭାପତି ଶେଖ୍ ଆୟାସଙ୍କ ଅଧ୍ୟକ୍ଷତାରେ ନିଆଳି ତହସିଲଦାର ଶ୍ରୀ ବିଦ୍ୟାଧର ପତିଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ସରକାର ଅଟୋ ଚାଳକ ଓ ଅଟୋ ମାଲିକଙ୍କ ଦୁଃଖକୁ ଅନୁଧ୍ୟାନ କରି ଯଥାସମ୍ଭବ ଆର୍ଥିକ ସାହାଯ୍ୟ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ। ମୋ ନାଁ ଏସ୍ କେ ଆୟାସ, ପ୍ରାଚୀ ଅଟୋ ଆସୋସିଏସନ୍ ନିଆଳି ସଭାପତି। ଆମର ଆଜକୁ 35 ଦିନ ହେଲା ସାରା ଦେଶରେ ଯେଉଁ ଲକଡାଉନ୍ ହେଇଛି, ଯାନବାହନ ଚଳାଚଳ ସବୁ ବନ୍ଦ, ଆମର ଅଟୋ ବି ବନ୍ଦ। ଆଉ ଆମର ପରିବାର ଚଳାଇବା ପାଇଁ ସବୁ ଅସୁବିଧା ହେଉଛି। ସେଥିପାଇଁ ଆମେ ସରକାରଙ୍କୁ ଜଣେଇଛୁ କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ। ଆଉ ଲୋକମାନଙ୍କର ଏଇ ଅସୁବିଧା ହେଉଛି, କୁଆଡ଼େ ଯିବା ଆସିବା ନାହିଁ, କିଛି ନାହିଁ, ଘରେ ବସି ରହିଛୁ। ଯାହା ଥିଲା ସବୁ ସରିଗଲାଣି, ଖାଇ ପିଇକି ଆଉ କିଛି ନାହିଁ। ସେଥିପାଇଁ ଆମେ ସରକାରଙ୍କୁ ଦାବି କରିଛୁ, ସରକାର ଯଦି ସାହାଯ୍ୟ କିଛି କରନ୍ତେ ଆମେ ଟିକେ ଚିରଉପକୃତ ହୁଅନ୍ତୁ। ଆଉ ମୋ ନାଁ ହେଉଛି ପ୍ରଶାନ୍ତ କୁମାର ବେଉରା। ଲକଡାଉନ୍ ପିରିୟଡ଼ରେ ତ ବର୍ତ୍ତମାନ ଆମର ଭାରତ ସାରା ଲକଡାଉନ୍, ପୁରା ଅସୁବିଧା ସବୁ ଲୋକଙ୍କ ପାଇଁ। ତେଣୁକରି ଆମ ଅଟୋ ଚାଳକମାନଙ୍କ ପାଇଁ ଆମେ ଯେଉଁ ପ୍ରଭାବଟା ଆମ ଉପରେ ପଡ଼ିଛି, ତେଣୁକରି ଆମେ ଅସୁବିଧା ସମ୍ମୁଖୀନ କରୁଛୁ। ଆମେ ଯେଉଁ ଘରେ ରହିଯାଉଛୁ ପୁରା ଅଟୋ ରଖିକିରି। ତେଣୁକରି ରାଜ୍ୟ ସରକାରଙ୍କ ଉପରେ ନିବେଦନ କରାଯାଉଛି ଯେ ଆମ ଅଟୋ ଭାଇମାନଙ୍କ ପାଇଁ କିଛି ସାହାଯ୍ୟ ସହାନୁଭୂତି ଦେଲେ ଟିକେ ଭଲ ହୁଅନ୍ତା। ଆଉ ତହସିଲଦାରଙ୍କୁ ଏଇ ଆମ ଅଟୋ ମେମ୍ବର, ଆମେ 102 ଜଣ ମେମ୍ବର ଅଛୁ ଆମେ। ତେଣୁକରି ସେଇ ତହସିଲଦାରଙ୍କୁ ସେଇ ଆବେଦନ କରିବୁ ଯେ କିଛି ସରକାରୀଙ୍କ ସୁବିଧା ଦେଲେ ଆମେ ଟିକେ ଉପକୃତ ହେବୁ। କାରଣ ଆମେ ଦିନ ମଜୁରିଆ ଯେଉଁ ଲୋକମାନେ ଯାହା ସେଇ ଶ୍ରେଣୀର ଆମେ ଲୋକ ଆଜ୍ଞା। ଆମେ ବର୍ତ୍ତମାନ ଅଟୋ ଚଲାଉଛି, ଅଟୋ ଚଲେଇକିରି ପରିବାର ପୋଷୁଥିଲୁ। ତେଣୁକରି ଅଟୋ ଯେତେବେଳେ ରହିଗଲା ଆମର ବନ୍ଦ ହେଇକିରି ପୁରା, ସବୁ ଦୋକାନ ବଜାର ଆସ୍ତେ ଆସ୍ତେ ଖୋଲିଲାଣି, କିନ୍ତୁ ଆମ ପାଇଁ ସୁବିଧା କିଛି କରିନାହାନ୍ତି। ତେଣୁକରି ସେଇ ଚାହୁଁଛୁ ଯେ ସେଇ ଆବେଦନଟା ତହସିଲଦାରଙ୍କୁ ଦେଲେ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଜଣେଇବେ, କିଛି ସାହାଯ୍ୟ ସହାନୁଭୂତି କରିବେ ଆମ ପାଇଁ। ଆଜ୍ଞା, ମୁଁ ନିଆଳି ପ୍ରାଚୀ ଅଟୋ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛି। ଆଜ୍ଞା, ଆଜି ସମଗ୍ର ବିଶ୍ୱ କରୋନାରେ ଆତଙ୍କିତ ଥିବାବେଳେ ତା'ର ସାଧାରଣ ପ୍ରଭାବ ଅଟୋ ଚାଳକଙ୍କ ଉପରେ ପଡ଼ିଛି, ଯାହାର ବୃତ୍ତି ଦିନ ହେଲେ ରାତି ଦିନ ସେ ଏକ କରିକି ଅଟୋ ଚଲାଇ ତା'ର ପରିବାର ପ୍ରତିପୋଷଣ କରେ। ତା'ର ପ୍ରଭାବ ଆଜି ସାଧାରଣ ଅଟୋ ଚାଳକ ଉପରେ ପଡ଼ିଛି। ଆମେ ଆଜି ସରକାରଙ୍କୁ ବା ତହସିଲଦାରଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଆମକୁ କିଛି ଅର୍ଥରାଶି ସାହାଯ୍ୟ କଲେ ଆମେ କିଛି ଉପକୃତ ହେବୁ। ଆଜି ଆମେ ଚଳିବାକୁ ବହୁତ କଷ୍ଟ ହେଉଛି। ଆଜି ଆମେ ଧାର ଉଦ୍ଧାର କରି ଚଳୁଛୁ। ତା'ର ତାଙ୍କୁ ସରକାରଙ୍କୁ ଏଥି ମାଧ୍ୟମରେ ଅନୁରୋଧ, ଆପଣ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆମକୁ କିଛି ଅର୍ଥରାଶି ପ୍ରଦାନ କଲେ ଆମେ ଉପକୃତ ହେବୁ।